ଆଜି ଚାଲ ଟିକେ ପ୍ରେମ କରିବା ସିନେମାର ଅଡ଼ିଓ ରିଲିଜ୍ ହେଲା 16 ଅକ୍ଟୋବର। ଦୁର୍ଗା ପୂଜା କାଲି ସରିଲା, ଆଜି ବର୍ଷା ହେଉଛି। ସେହି ସମୟରେ ମ୍ୟାଡ଼ାମ ଚିନ୍ମୟ ମ୍ୟାଡ଼ାମ ଏଠାକୁ କରେଇଲେ। ସିଏ ହେଉଛନ୍ତି ଏ ମୁଭିର ପ୍ରଡ୍ୟୁସର, ଆଉ ଯେହେତୁ ଏତେ ସୁନ୍ଦର ଝିଅ ସେହେତୁ ସିଏ ହିରୋଇନ୍ ମଧ୍ୟ। ସେ ଆମେ ଖୁସି ଯେ ପ୍ରେସ୍ କ୍ଲବ୍ରେ ତାକୁ ସିଏ ଅନୁଷ୍ଠିତ କରିଛନ୍ତି ରିଲିଜ୍ ପ୍ରୋଗ୍ରାମକୁ। ଆଇ ଏମ୍ ହାପି, ଆଉ ମୋତେ ଏଥିରେ ସମ୍ପୃକ୍ତ କରିଥିବାରୁ ମୁଁ ଚିନ୍ମୟ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଯେ ବହୁତ ଓଡ଼ିଆ ଲୋକ ଏ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଯଦି ଆଉ ଥରେ ରିଭାଇଟାଲାଇଜ୍ ହୋଇପାରିଲା ତାହେଲେ ଆମ ଭାଷା ବି ରିଭାଇଟାଲାଇଜ୍ ହୋଇପାରିବ। ଖାଲି ହିନ୍ଦୀ ଗୀତ ଗାଇବା, ହିନ୍ଦୀ ସିନେମା ଦେଖିବା ଟିକେ ବନ୍ଦ କରିକିରି ଓଡ଼ିଆ ଗୀତ, ଓଡ଼ିଆ ସିନେମା, ଓଡ଼ିଆ କଲଚର୍କୁ ଫେରିଲେ ଆମେ ଏନ୍ଜୟ କରିବା। ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି XMP, ଆମର ଅନରେବୁଲ ତଥାଗତ ଶତପଥୀ ସାର୍ ଅଛନ୍ତି। ଅଡ଼ିଓ ରିଲିଜ୍ରେ ମୁଁ କ'ଣ କହିବି, ଗୀତ ଗୁଡ଼ା ତ ବହୁତ ହି ସୁନ୍ଦର ହୋଇଛି। ବିଭୂତିଭୂଷଣ ଗଣ୍ଡାଙ୍କ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ହି 5ଟି ଯାକ ଗୀତ ବହୁତ ସୁନ୍ଦର ହୋଇଛି। ଆଉ ଏଇଟା ଆମେ ଅକ୍ଟୋବରରେ ରିଲିଜ୍ କରୁଛୁ, ଏଇ ଅକ୍ଟୋବର 22ରେ। ତ ଆଶା କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ, 5ଟି ଯାକ ଗୀତ ଭଲ ଲାଗିବ। ଆଉ ଆଶା କରିବି ସମସ୍ତେ ଆସି ହଲ୍ରେ ଆସିକି ଏଇ ଫିଲ୍ମଟିକୁ ଦେଖିବେ। ଆପଣମାନେ ତ ଜାଣିଛନ୍ତି କୋଭିଡ଼ ପାଇଁ ତ ଲାଷ୍ଟ 2 ଇୟର୍ସ ହବ ସବୁ ମୁଭି ପ୍ରେକ୍ଷାଳୟ ବନ୍ଦ ଥିଲା, ଏବେ ରିସେଣ୍ଟ ଖୋଲିଛି। ତ ଆମେ ପ୍ରଡ଼କ୍ସନ୍ ହାଉସ୍ ଟିମ୍ ତରଫରୁ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛୁ କି ରିଲିଜ୍ କରିବା ପାଇଁ ଫିଲ୍ମ। ଆଉ ଫିଲ୍ମ ଆଶା କରିବୁ ଫିଲ୍ମଟି ବହୁତ ହି ଭଲ ହୋଇଛି ଆଣ୍ଡ ଭଲ ଲାଗିବ ଆପଣମାନଙ୍କୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଆସିକି ହଲ୍କୁ ଆସିକି ଦେଖିବେ। ଚାଲ ଟିକେ ପ୍ରେମ କରିବାରେ ମୁଁ ଲିଡ୍ କ୍ୟାରେକ୍ଟର କରୁଛି, ଆଉ ଜଣେ ଅଛନ୍ତି ଆକ୍ଟ୍ରେସ୍ ଲିପ୍ସା ମିଶ୍ର। ତ ମୋ ଅପୋଜିଟ୍ରେ ଅଛନ୍ତି ଦେବରାଜ, ଆଉ ଅଲରେଡ଼ି ଦେବରାଜକୁ ଆଉ ଚିନ୍ମୟୀଙ୍କୁ ଦର୍ଶକମାନେ ଆପ୍ରିସିଏଟ୍ କରିଛନ୍ତି ତୋ ପ୍ରେମରେ ପଡ଼ିଲା ପରେ ଫିଲ୍ମ ମାଧ୍ୟମରେ। ଆଉ ଗୀତଟି ବି ବହୁତ ଭଲ ହେଇଥିଲା, ମ୍ୟୁଜିକାଲ୍ ହିଟ୍ ହେଇଥିଲା। ଚାଲ ଟିକେ ପ୍ରେମ କରିବା ଗୀତଟି ବି ବହୁତ ମ୍ୟୁଜିକାଲ୍ ହିଟ୍ ହେବ ଆଶା କରୁଛି। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ଗୀତ ମାଧ୍ୟମରେ ମୁଁ ବାନ୍ଧି ରଖିପାରିବି, କାହିଁକିନା ଗୀତ ମ୍ୟୁଜିକାଲ୍ ହିଟ୍ ହେଇଛି। ତପୁ ମ୍ୟାମ୍ ଗାଇଛନ୍ତି, ତପୁ ମିଶ୍ର, ଯିଏକି ଆମ ଗହଣରେ ଆଜି ନାହାନ୍ତି, ବହୁତ ହି ଦୁଃଖ ଲାଗୁଛି। କିନ୍ତୁ ତାଙ୍କର ଯେଉଁ ଲାଷ୍ଟ ଗୀତଟି ଦର୍ଶକ ବନ୍ଧୁମାନେ ଶୁଣିବେ, ଆଉ ତାଙ୍କୁ ମୋତେ ଆକ୍ଚୁଆଲି ଗୁଜବମ୍ ହେଉଛି, ମାନେ ତାଙ୍କ ବିଷୟରେ କହିବା ପାଇଁ, ତପୁ ମ୍ୟାମ୍ଙ୍କ ବିଷୟରେ ଦୁଃଖ ଲାଗୁଛି, ସେ ଆମ ଗହଣରେ ନାହାନ୍ତି। ଆଉ ଆଶା କରିବି ତାଙ୍କ ଗୀତଟି ହିଁ ସମସ୍ତେ ଶୁଣିବେ ଆଉ ବହୁତ ଭଲ ପାଇବେ। ନମସ୍କାର, ମୁଁ କାଳିଚରଣ ଆଚାର୍ଯ୍ୟ। ଆଜି ହେଉଛି ଚାଲିଟି ପ୍ରେମ କରିବା ମୁଭିର ଅଡ଼ିଓ ରିଲିଜ୍। କରୋନା ପରେ ତ ଆପଣ ଜାଣିଛନ୍ତି ପରିସ୍ଥିତି କ'ଣ ଥିଲା, କିନ୍ତୁ ଆଜି ଲାଗୁଛି ନା ପ୍ରଥମ ଥର ପୁଣି ନୂଆ ଫିଲ୍ମ ଆମେ କରିକି ଅଡ଼ିଓ ରିଲିଜ୍ ମାନେ ଠିଆ ହେଇଛୁ ଆଜି, ଖୁସି ଲାଗୁଛି। ତା'ପରେ ଆଜି ଫିଲ୍ମର ଅଡ଼ିଓ ରିଲିଜ୍ ହେତୁ ମ୍ୟୁଜିକ୍ କଥା ମୁଁ କହିବି, ମ୍ୟୁଜିକ୍ରେ ଅତି ନାମୀ ଦାମୀ ହୃଦୟରେ ବାସ କରିଥିବା ଲୋକଟି ବିଭୂତି ଭାଇ ମ୍ୟୁଜିକ୍ କରିଛନ୍ତି, ବିଭୂତି ଗଡ଼ନାୟକ। ଆଉ ଡିରେକ୍ଟର ଅଛନ୍ତି ଆମର ସରୋଜ କାନ୍ତ ସାର୍, ଧନ୍ୟବାଦ ତାଙ୍କୁ ବହୁତ। ଆଉ ପ୍ରଯୋଜିକା ଚିନ୍ମୟ ମ୍ୟାଡ଼ାମ, ତାଙ୍କୁ ଧନ୍ୟବାଦ, ଦେବରାଜଙ୍କୁ ବି ଧନ୍ୟବାଦ। ଆଉ ଏ ମୁଭିରେ ମୁଁ ସବୁବେଳେ ଖଳନାୟକ କରେ, ଆପଣମାନେ ମୋତେ ପସନ୍ଦ କରିଛନ୍ତି, ଭଲ ପାଇ ଦେଇଛନ୍ତି। ଏଇ ମୁଭିରେ ମୋତେ ଖଳନାୟକ କରିଛି, କିନ୍ତୁ ଟିକେ ଅଲଗା ଧରଣର କମେଡ଼ି କରିଛି, କମେଡ଼ି ପଢ଼ିଆ ଖଳନାୟକ କରିଛନ୍ତି, ମୋତେ ଡାଇରେକ୍ଟର ନେଇଛନ୍ତି। ଆଉ ଗୋଟେ କଥା ହେଉଛି, ସ୍ନେହଟ ସତ କଥା ହେଉଛି, କରୋନା ପରେ ଆମମାନଙ୍କ ମନ ବହୁତ ଦୁଃଖ, ମନ କଷ୍ଟ, ସମସ୍ତେ ଅତି କଷ୍ଟ ଭିତରେ ଅଛେ। ଏଇ ଫିଲ୍ମଟା 22 ତାରିଖ ରିଲିଜ୍ ହେବ ଆମର ସବୁ ପ୍ରଖାଳୟରେ। ଏଇ ଫିଲ୍ମଟା ଆପଣ ମାଇଣ୍ଡଟା ଫ୍ରେଶ୍ କରିବେ ଏତିକି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, କାରଣ ଅତି କମେଡ଼ି ଧାରାରେ ଫିଲ୍ମଟା ଯାଇଛି, ପଇସା ଅସୁଲ ମୁଭି। ପ୍ଲିଜ୍ ଆପଣ ଯିବେ ମୁଭି ଦେଖିବାକୁ। ଆଉ ଆଜି ଅଡ଼ିଓ ରିଲିଜ୍ ଆସିଗଲା, ପାଖେଇ ଆସିଗଲାଣି। ଆଉ ଖାସ୍ କରି ଆପଣ ଯେତେ ମେଡ଼ିଆ ଭାଇମାନେ ସମସ୍ତଙ୍କୁ ମୋର ଧନ୍ୟବାଦ।